ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଆଜାଦ କା ଅମୃତ ମହୋତ୍ସବ ଏହି ବର୍ଷ ଦେଶବାସୀଙ୍କୁ ନୂଆ ଶକ୍ତି ଆଉ ନବଚେତନା ସୃଷ୍ଟି କରୁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ରାଷ୍ଟ୍ରପତି କହିଥିଲେ ଯେ ଭାରତର ସ୍ୱାଧୀନତାର 75 ବର୍ଷର ଉତ୍ସବ ଆରମ୍ଭ ହେବାକୁ ଯାଉଥିବାରୁ ଚଳିତ ବର୍ଷର ସ୍ୱାଧୀନତା ଦିବସ ମହତ୍ତ୍ୱପୂର୍ଣ୍ଣ। ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ମହାତ୍ମା ଗାନ୍ଧୀଙ୍କ ଅବଦାନକୁ ମନେ ରଖିବା। ରାଷ୍ଟ୍ରପତି କହିଛନ୍ତି ଯେ ଗାନ୍ଧୀ ଆମକୁ ଶିଖାଇଛନ୍ତି ଯେ ଅଲିମ୍ପିକ୍ସରେ ଭାରତର ଅପ୍ରତ୍ୟାଶିତ ପ୍ରଦର୍ଶନକୁ ପାଳନ କରିବା ପରିବର୍ତ୍ତେ ଏକ ଭୁଲ ଦିଗକୁ ଯିବା ପରିବର୍ତ୍ତେ ଛୋଟ ଦିଗରେ ପଦକ୍ଷେପ ନେବା ଭଲ। ରାଷ୍ଟ୍ରପତି କହିଛନ୍ତି, ମୁଁ ସମସ୍ତ ପିତାମାତାଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କ ଝିଅମାନଙ୍କୁ ବଢ଼ାନ୍ତୁ ଏହିପରି। ଭାରତ ଏବେ କରୋନା ଭାଇରସ୍ ଦେଇ ଗତି କରୁଛି ବା କରୋନା ଭାଇରସ୍ର ମହାମାରୀ ସହ ଲଢ଼ୁଛି। ମହାମାରୀର ଦ୍ୱିତୀୟ ଲହର ସମୟରେ ଅନେକ ଲୋକ ପ୍ରାଣ ହରାଇଛନ୍ତି ବୋଲି ମୁଁ ଦୁଃଖିତ, କିନ୍ତୁ ଆମେ ଅଧିକ ଜୀବନ ରକ୍ଷା କରିବାରେ ସକ୍ଷମ ହୋଇଛୁ ବୋଲି ସ୍ୱାସ୍ଥ୍ୟ ସେବା କର୍ମଚାରୀ ଓ ଟିକା ବୈଜ୍ଞାନିକ ଅବଦାନକୁ ରାଷ୍ଟ୍ରପତି ସ୍ୱୀକାର କରିଛନ୍ତି।